ସ୍ୱାମୀ ସ୍ତ୍ରୀର ସମ୍ପର୍କ ବାବଦରେ ଆମେ ସବେ ଜାଣିଛୁ। ଦୁଇଜଣ ଦୁଇଜଣଙ୍କ ଲାଗି କେତେ ଗୁରୁତ୍ୱପୂର୍ଣ୍ଣ ସେଟା ବି ସବକେ ଜଣା। ସବୁ ସ୍ତ୍ରୀ ନିଜର ସ୍ୱାମୀ ସଙ୍ଗେ ହସ ଖୁସିର ଜୀବନ ବଞ୍ଚବା ଲାଗି ଚାହେଁସନ୍, କିନ୍ତୁ ସବକେ ହି ଖୁସି ନାଇଁ ମିଲେ। ଟିକେ ଭଲ ରୋଜଗାର ଆର୍ ନିଜର ପରିବାରର ପେଟ ପୁଷବା ଲାଗି ଘରେ ନିଜ ସ୍ତ୍ରୀକେ ଏକଲା ଛାଡ଼ିକି ଦାଦନ ଖଟି ଯାଏସନ୍ ସ୍ୱାମୀମାନେ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଲରିଆପାଲି ପଞ୍ଚାୟତର ନୂଆଡିହି ପୁର୍ଖାମାଲ ଗାଁନୁ ଏନ୍ତା ଗୋଟେ ଦୃଶ୍ୟ ଆମର ଆଇକ ସାମ୍ନାକେ ଆଇଛେ, ଯେନ ନିଜର ସ୍ୱାମୀକେ 3 ବର୍ଷର ବା ଟାକି ବସିଛନ୍ ଗାଁର ସୁବାସିନୀ ପିଂ। କାଣା ହେଲା କି ମୋର ସ୍ୱାମୀକେ ନେଇକିରି ସେ ରମେଶ ରଣା ଗୁଆ ଯଦି ସୁରାଟ କାମ କରି ଯିମା କହିକିରି କହିଲା, ଆଉ ସେଟା ସେ ଗୁଆ ନେଇଯାଇଛେ। ଗୁଆ ନେଇକିରି ସେ ବିକ୍ରି କରିଦେଇଛେ କି କାଣା କରିଦେଇଛେ ଯେ କିଛି ଜନାନି ପଡ଼ବାର, ସେଟାକେ ପଚାରାଲେନି, ବହିଆ ହେଇକିରି ପାଗଲ ହେଇକିରି ଭାଗି ଦେଲା ବୋଲିକିରି କହୁଛେ। ହେଲେ କେନେ ଅଛେ ବୋଲି ବି ସେ କହିବାର ନେଇ, ଆଉ ହସ୍ପିଟାଲ୍ନେ ଭର୍ତ୍ତି କରିଦେଇଛେ ବୋଲିକିରି କହିଲା, ଆଉ 10,000 ଟଙ୍କା ଦିଅ ବୋଲିକିରି କହିଲା। 10,000 ଟଙ୍କା ନି ଦେଇକିରି 1,500 ଟଙ୍କା ପଠେଇ ଦେଲୁ। ହେଲେ ବି ସେ ପଇସା ଖାଇକିରି ମୋବାଇଲ୍ଟା ସୁଇଚ୍ ଅଫ୍ କରିଦେଲା ଆର୍ ରଖିଦେଲା। ହେଲେ ଏଇଟା ସେ ମହୁଲପାଲି ଥାନା ଗଲି ଯେ ବି ସେ ବି ଶୁଣିଲାନି। ଏଇଟା 2019ରେ ସେ ଆସିଥିଲେ, ଯେତାକି ମୁଇଁ 2 ବରଷଟା କୁଦି କୁଦିକିରି ସେ କିଛି କରଲାନି। କାହାଣୀ କିଛି ଏନ୍ତା ଥିଲା, ଗାଁର ଦଲାଲ ରମେଶ ରଣା ସୁରଟ ମାସକେ 10,000 ଟଙ୍କା ଆର୍ ଖାଇବା ରହିବାକେ ମାହାଲିଆ ମିଲ୍ବା କହିକି ସୁବାସିନୀଙ୍କର ସ୍ୱାମୀ ହରିପିଙ୍କେ ବୁଝେଇଥିଲେ। ରାଇଜନେ କାମ ନାଇଁ ମିଳୁଥିବାର କଥା ଭାବିକି ହରି ଦଲାଲଙ୍କର କଥାନେ ରାଜି ହେଇଗଲେ, କିନ୍ତୁ ସୁରାଟ ବଦଲେ ଦଲାଲ ତାଙ୍କୁ ଗୁଆ ନେଇଯାଇଥିଲା। ପହିଲା ପହିଲା ହରି ନିଜର ସ୍ତ୍ରୀ ସୁବାସିନୀଙ୍କର ସାଙ୍ଗେ କଥାବାର୍ତ୍ତା ହେଉଥିଲେ, ମାତ୍ର ଧୀରେ ଧୀରେ ସବୁ ବନ୍ଦ ହେଇଗଲା। ଦଲାଲ ରମେଶ ହରି ପାଗଲ ହେଇଯାଇଛେ ଆର୍ ଡାକ୍ତରଖାନାରେ ଚିକିତ୍ସା ହେଉଛେ ବୋଲି ସୁବାସିନୀଙ୍କୁ କହିଥିଲେ, କିନ୍ତୁ ସୁବାସିନୀଙ୍କୁ ସନ୍ଦେହ ହେବାନୁ ସେ ପୁଲିସନେ ଅଭିଯୋଗ କରିଥିଲେ। କିନ୍ତୁ ପୁଲିସ ଖାଲି ପଚରା ଉଚରା କରିକି ରମେଶଙ୍କୁ ଛାଡ଼ି ଦେଇଥିଲା। ସେଦିନନୁ ନିଜର ସ୍ୱାମୀକେ ଫେରେଇ ଆଣିବା ଲାଗି ପୁଲିସ ପ୍ରଶାସନ ସବକେ ଗୁହାରି କରି କରି ଥକିଗଲେ ନ ପଛେ, କେହି ନାଇଁ ଶୁଣୁଥିବାର ଅଭିଯୋଗ କରିଛନ୍ ସୁବାସିନୀ। ଶେଷକେ ଜଣେ ସ୍ୱେଚ୍ଛାସେବୀ ସୁହାନୀ ବାଗେଙ୍କ ସହାୟତା ଥି ଭୁବନେଶ୍ୱର ରାଜ୍ୟ ମାନବାଧିକାର କମିଶନରଙ୍କ ଦ୍ୱାରସ୍ଥ ହେଇଛନ୍। ଏଟା ମହୁଲପାଲି ଥାନାରେ ଅଭିଯୋଗ କରିଛେ, ଏଟା କୁଚିଣ୍ଡା କୋର୍ଟରେ କରିଛେ, ଇଦି ସମ୍ବଲପୁର ଏସ୍ପି ନେକେ ଯାଇଥିଲି, ଇଦି କଲେକ୍ଟର ନେକେ 2 ଥର ଅଭିଯୋଗ କରିଛେ, ବାମରା ଆସିଥିଲା ବାମରା ନେ ଫେର ଅଭିଯୋଗ କରିଛେ, ଇଦି ସେ ଲାଷ୍ଟ କେନି ବେଲେ ଭୁବନେଶ୍ୱର ମାନବ କମିଶନକେ ଯାଇଛେ, ସେନେ ବି ଅଭିଯୋଗ କରିଛେ ଯେ ମୋର ଅଭିଯୋଗଟା ଶୁଣନ୍ତୁ, ଆଉ ମୋର ସ୍ୱାମୀକେ ଖୋଜିକରି ଦିଅନ୍ତୁ ବୋଲିକିରି ମୁଇଁ ନିଏ ଦରକାର ବୋଲିକିରି ମୁଇଁ ଅଭିଯୋଗଟା କରିଛେ। ଦାଦନ ସମସ୍ୟା ପଶ୍ଚିମ ଓଡ଼ିଶାର ପିଛା ନାଇଁ ଛାଡ଼ବାର, ଅଞ୍ଚଳନେ କାମ ନାଇଁ ମିଳୁଥିବାର ବେଲ୍କେ ଅଏତକା ରୋଜଗାର ଆଶାନେ ଦଲାଲଙ୍କର କଥାତେ ଫସି ଯାଉଛନ୍ ନିରୀହ ଗରିବ ଖଟିଖିଆ ଶ୍ରମିକମାନେ। ଶିକ୍ଷାର ଅଭାବ ଆର୍ ଗରିବି ଲାଗି ନିଜର ସୁରକ୍ଷା କଥା ବି ଭାବି ନେଇ ପାରବାର। ହ୍ୟୁମାନ ରାଇଟ୍ସକୁ ଗଲେ କେହି ମାନେ ସେମିତି ଫେରି ନାହାନ୍ତି, ତେଣୁକରି ନିଶ୍ଚୟ ତାଙ୍କର କିଛି ନ୍ୟାୟ ମିଳିବ ବୋଲିକିରି ହ୍ୟୁମାନ ରାଇଟ୍ସରୁ ଆମେ ଆଶା ଧରି ବସିଛୁ। ଯେ ଆଜି ଯେଉଁ ଯାଇଛନ୍ତି ସେ ବ୍ୟକ୍ତି ଜଣକ ଯେଉଁ ହରି ପିଙ୍କ ଯାଇଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ସେମାନେ ଫେରି ନାହାନ୍ତି। ସେମାନେ କାହିଁକି କେଉଁ ଜାଗାରେ ଅଛନ୍ତି ଆଜି ପର୍ଯ୍ୟନ୍ତ ତାଙ୍କର ପତା କିଛି ମିଳୁନାହିଁ। ତାଙ୍କୁ ବିକ୍ରି କରି ଦିଆହେଉଛି ନା କ'ଣ କରା ଦିଆହେଉଛି ସେଇଟା ଜାଣିପାରୁନୁ ଆମେ। ତେଣୁକରି ଆମେ ଚାହୁଁଛୁ ଯେ ଯେଉଁ ପ୍ରଶାସନ ବି ତାଙ୍କର ପାଇଁ ଯେଉଁ ପଦକ୍ଷେପ ନେଲେ, ପ୍ରଶାସନ ତାଙ୍କର ପାଇଁ କିଛି ପଦକ୍ଷେପ ନେଲେ ନିଶ୍ଚୟ ସେମାନେ କିଛି ନ୍ୟାୟ ପାଇପାରିବେ ସେ ମହିଳା ଜଣକ। ତ ତାହେଲେ ତାର ଜିଲ୍ଲା ଭିତରେ ଯେଉଁଠି ହୋମ୍ ଡିପାର୍ଟମେଣ୍ଟ ଅଛି, ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛି, ସିଭିଲ୍ ଆଡ଼ମିନିଷ୍ଟ୍ରେସନ୍ ଅଛି, ଯଦି ସେମାନଙ୍କ ଭିତରୁ କେହି ଜଣେ ବି ତାର ସହାୟତାକୁ ଆସିବେ ନାହିଁ ତାହେଲେ କିଏ ଆସିବ? ଇଏ ହେଉଛି ମୂଳ ପ୍ରଶ୍ନ। ପ୍ରଶ୍ନ ସେ ଦାୟିତ୍ୱବୋଧତା, ତାହେଲେ କାହାର ଦାୟିତ୍ୱ? ସେ ନ୍ୟାୟ ପାଇବା ପାଇଁ କେଉଁ ଡୋର୍କୁ ନକ୍ କରିବ, କାହାର ଦ୍ୱାରସ୍ଥ ହେବ? ବର୍ତ୍ତମାନ ସେ ହ୍ୟୁମାନ ରାଇଟ୍ସକୁ ଯାଇଛି, କିନ୍ତୁ ହ୍ୟୁମାନ ରାଇଟ୍ସକୁ ଯିବା ଆଗରୁ କ'ଣ ଏମିତି କେହି ନାହାନ୍ତି? ଆଇନରେ କୌଣସି ବାଟ ନାହିଁ ଯେ ତାର କିଏ ସାହାଯ୍ୟ କରିବ? କଥା ହେଲା ତାର ସ୍ୱାମୀ କେଉଁ ଜାଗାରେ ଅଛି, ଗୋଆ ଯାଇଛି ବା ଯେଉଁଠି ଯାଇଛି। ପ୍ରଶ୍ନ ଉଠୁଛି କେଉଁ ଗୋଟିଏ ଦଲାଲ ଜରିଆରେ ଯାଇଛି। ପୋଲିସ ତାର ଷ୍ଟେପ୍ ଅଫ୍ ଡିଟେକ୍ସନ୍ ଦଲାଲର ଜରିଆରେ ଯଦି ଆରମ୍ଭ କରନ୍ତା, ତାହେଲେ ତାର ଖୋଜ ଖବର ହ୍ୱେର ଆବାଉଟ୍ଟା ଯଦି ମିଳିଯାଆନ୍ତା, ହେଲେ ସେ ତାର ସ୍ୱାମୀକୁ ଫେରିପାରନ୍ତା ବା ତାର ସ୍ୱାମୀର କେଉଁଠି ଅଛି କେଉଁ ଅବସ୍ଥାରେ ଅଛି ଜାଣିପାରନ୍ତା। ହରିପିଙ୍କ ଦାଦନ ଖଟି ଯାଇକରି 3 ବର୍ଷ ହେଇଗଲା, ଏତିକି ଭିତରେ ନା ଗୋଟେ ଫୋନ୍ କଲ୍ ନା ଦେଖା ଚାହାଁ, କିଛି ବି ତାଙ୍କ ସ୍ତ୍ରୀ ସୁବାସିନୀ ନେଇ ପାଇପାରିଲେ। ନିଜର ସ୍ୱାମୀଙ୍କର ଫିରବା ବାଟକେ ଜଗି ବସିଛନ୍ ସୁବାସିନୀ। ଅଲଗା ଆଡ଼ି ଯେ
दलाल एबे भी बाहरे खुलम खुला बुलुछे काई गले हरी केबे सुभासिनी तांकर स्वामी के फिरी पाइबे प्रशासन केबे सुभासिनी कर दुख सुनबा कुचिंडानो समय रंजन धलक रिपोर्ट अर्गस न्यूज़।